ଅନନ୍ୟ ସୃଷ୍ଟିର ଚିତ୍ର ବଡ଼ ବିଚିତ୍ର। ବିଚିତ୍ର ବର୍ଣ୍ଣାଙ୍କ ଆକର୍ଷଣରେ ମଣିଷ ବି ସ୍ତବ୍ଧ ହୋଇଯାଏ। କି ବଡ଼ କି ଛୋଟ, କି ଉଚ୍ଚ କି ନିଚ, ଅବା ଧନୀ କି ଗରିବ, ସମସ୍ତେ ପ୍ରେମ ଡୋରିରେ ବନ୍ଧା। ଏମିତି ଏକ ନିଆରା ମଣିଷ ଯାହାର ଛାତ ଖଣ୍ଡେ ନାହିଁ, ପେଟ ପାଇଁ ଯାହାଙ୍କ ବେଉସା ପାଲଟିଛି ଭିକ୍ଷା କରିବା, ହେଲେ ସ୍ତ୍ରୀର ସରାଗରେ ସେ ସ୍ୱର୍ଗ ଅନୁଭବ କରନ୍ତି। ମାଗି ଯାଚି ଆଣି ନିଜ ସହ ନିଜ ସ୍ତ୍ରୀର ବି ପେଟ ପୁରାନ୍ତି। ଆଉ ଆମେ ଯାହାକୁ କହୁ ଭିକାରୀ ବୋଲି, ଯିଏ ସବୁବେଳେ ଅନ୍ୟର ଦାନକୁ ଆଗ୍ରହ କରେ, କିଏ ଦିଏ ଆଉ କିଏ ମୁହଁ ମୋଡ଼ି ଦିଏ। ହେଲେ ଇଏ କିନ୍ତୁ କେବେ ବି ମୁହଁ ମୋଡ଼ନ୍ତିନି ନିଜ 7 ଜନମର ସାଥୀ ପାଇଁ। ଦିନଯାକର କ୍ଳାନ୍ତ ପରେ ଗୋଟିଏ ଚାଦର ତଳେ ଦୁହେଁ ଶୋଇପଡ଼ି ଆଉ ଏକ ସକାଳକୁ ଅପେକ୍ଷା କରନ୍ତି। ଏମିତିରେ ଦିନ ପରେ ଦିନ ବିତିଯାଏ, ଆଉ ତାରି ଭିତରେ ଏ ସାବିତ୍ରୀର ଦିନ କିନ୍ତୁ ଅଭୁଲା ହେଇଥାଏ ଏ ସତ୍ୟବାନ ଜଣଙ୍କ ପାଇଁ। ବଜାରରୁ ସିନ୍ଦୁର ଆଉ ଶଙ୍ଖା ଅତି ସରାଗରେ ସଜେଇ ଦିଅନ୍ତି ନିଜ ସାବିତ୍ରୀକୁ। ଆଉ ତାଙ୍କ ସାବିତ୍ରୀ ସେ ବି ଅହସ୍ୟଲକ୍ଷଣୀର ଆଶୀର୍ବାଦ ମାଗି ନିଅନ୍ତି। ଆଜିକାଲିର ଉଗ୍ର ଆଧୁନିକ ଚିନ୍ତାଧାରାଠାରୁ ଅନେକାଂଶରେ ଭିନ୍ନ ବୋଲି ଅନୁଗଣିତ ସେ। ସାବିତ୍ରୀର ଏମିତି ପରମ୍ପରା ମଧ୍ୟରେ ଭିନ୍ନ ଏକ ଦୃଷ୍ଟାନ୍ତ ରଖନ୍ତି ଏ ସତ୍ୟବାନ ଜଣକ। ହୃଦୟରୁ ନିଜ ସାଥୀ ପାଇଁ ବାସ୍ ଏତିକି କହନ୍ତି, ତୁ ମୋ ସାବିତ୍ରୀ। Watch for entertainment. Subscribe Web Television and click the bell icon.